ଚାଣକ୍ୟ କହିଥିଲେ ସୁଖସ୍ୟ ମୂଳଂ ଧର୍ମ। ତା ଅର୍ଥ ହେଉଛି ସୁଖର ମୂଳ ହେଉଛି ଧର୍ମ, ଅର୍ଥାତ୍ ଧର୍ମସଙ୍ଗତ ଆଚରଣରୁ ସୁଖ ମିଳିଥାଏ। ନୀତି ନିୟମ ବା ମନୋରଚିତ କର୍ତ୍ତବ୍ୟ ପାଳନ ହେଉଛି ଧର୍ମ। ଧର୍ମ ପାଳନରୁ ମାନସିକ ଏବଂ ଐହିକ ଅଭ୍ୟୁଦୟ ଘଟିଥାଏ। ତାପରେ ଦ୍ୱିତୀୟ କହିଥିଲେ ଧର୍ମସ୍ୟ ମୂଳମର୍ଥ ଧର୍ମସ୍ୟ ମୂଳମ୍ ଅର୍ଥ। ତା ଅର୍ଥ ହେଉଛି ଧର୍ମର ମୂଳ ହେଉଛି ଅର୍ଥ। ଧର୍ମାଚରଣ ପାଇଁ ଅର୍ଥ ଆବଶ୍ୟକ। ଧର୍ମ ଅର୍ଥାତ୍ ରାଷ୍ଟ୍ରର ନୀତି ନିୟମକୁ ସୁବ୍ୟବସ୍ଥିତ କରି ରଖିବା ପାଇଁ ଅର୍ଥ ନିତାନ୍ତ ଆବଶ୍ୟକ। ରାଜକୋଷରୁ ଅର୍ଥ ଦାରିଦ୍ର୍ୟ ଦେଖାଦେଲେ ରାଜ୍ୟରେ ଅନୀତି ପ୍ରସାର ଲାଭ କରିଥାଏ। ତେଣୁ ଧର୍ମର ରକ୍ଷା କରିବା ପାଇଁ ଅର୍ଥ ମଧ୍ୟ ନିତାନ୍ତ ପ୍ରୟୋଜନ ବା ଆବଶ୍ୟକ। ତାପରେ କ'ଣ କହିଲେ ଅର୍ଥସ୍ୟ ମୂଳଂ ରାଜ୍ୟମ୍। ଅର୍ଥର ମୂଳ ହେଉଛି ରାଜ୍ୟ। ରାଜ୍ୟରୁ ଅର୍ଥ ସଂଗୃହୀତ ହୋଇଥାଏ। ରାଜ୍ୟ ସ୍ଥିର ରହିଲେ ଐଶ୍ୱର୍ଯ୍ୟ ସ୍ଥିର ରହିଥାଏ। ରାଜ୍ୟକୁ ସ୍ଥିର ରଖିବା ଭଳି ଐଶ୍ୱର୍ଯ୍ୟ ରାଜ୍ୟର ପ୍ରଜାମାନଙ୍କ ନିକଟରେ ରହିବା ଆବଶ୍ୟକ। ରାଜା ଦୁର୍ଗ, ବନ୍ଧୁ, ମନ୍ତ୍ରୀ, ସେନା, ରାଜକର୍ମଚାରୀ ଯୁଦ୍ଧ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଆଦି ସଂଗ୍ରହ କରି ପ୍ରଜାମାନଙ୍କର ଭରଣପୋଷଣ ତଥା ରକ୍ଷଣାବେକ୍ଷଣ କରିଥାଏ। ତେଣୁ ରାଜ୍ୟକୁ ବିପୁଳ ଅର୍ଥ ସଂଗ୍ରହ କରିବାକୁ ପଡ଼ିଥାଏ। ରାଜ୍ୟ ଶ୍ରୀସମ୍ପନ୍ନ ନଥିଲେ ଅର୍ଥ ସଂଗ୍ରହ କଷ୍ଟକର ହୋଇପଡ଼େ। ପ୍ରଜାମାନେ ସମୃଦ୍ଧ ଥିଲେ କର ଦେଇଥାନ୍ତି। କର ଗ୍ରହଣରୁ ରାଜକୋଷର ଅଭିବୃଦ୍ଧି ଘଟିଥାଏ। ପରବର୍ତ୍ତୀ କ'ଣ କହିଲେ ରାଜ୍ୟମୂଳମିନ୍ଦ୍ରଂ ଯଜଃ। ରାଜ୍ୟମୂଳମ୍ ଇନ୍ଦ୍ରୟ ଜୟଃ। ତାର ଅର୍ଥ ହେଉଛି ରାଜ୍ୟର ମୂଳ ହେଉଛି ଇନ୍ଦ୍ରସ୍ୟ ବିଜୟ। ରାଜ୍ୟର ରାଜଶ୍ରୀକୁ ସୁରକ୍ଷିତ କରି ରଖିବା ନିମିତ୍ତ ରାଜ୍ୟର ପ୍ରତ୍ୟେକ ସ୍ତରର କର୍ମଚାରୀମାନେ ଇନ୍ଦ୍ରିୟ ବିଜୟୀ ହେବା ଉଚିତ। ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦମନ ନ କଲେ ରାଜ୍ୟ ଶାସନ ଅସମ୍ଭବ ହୋଇପଡ଼େ। ସଂଯମର ଅଭାବରୁ ପ୍ରଜାମାନଙ୍କଠାରୁ ଉଚିତ କର ଗ୍ରହଣ, ସେମାନଙ୍କ ଆପତ୍ତି ଅଭିଯୋଗ ଶ୍ରବଣ, ସେମାନଙ୍କ ପ୍ରତି ସାମାଜିକ ନ୍ୟାୟ ପ୍ରଦର୍ଶନ କଷ୍ଟକର ହୋଇପଡ଼େ। ଫଳରେ ରାଜ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ତାପରେ କହିଲେ ଇନ୍ଦ୍ରିୟ ଜୟସ୍ୟ ମୂଳଂ ବିନୟ। ୟାର ଅର୍ଥ ହେଉଛି ଇନ୍ଦ୍ରିୟ ବିଜୟର ମୂଳରେ ରହିଛି ବିନୟ। ସବୁ କ୍ଷେତ୍ରରେ ନମ୍ରତା ଏବଂ ବିନମ୍ରତା ତଥା ଶାଳୀନତାର ଅଭ୍ୟାସ ଦ୍ୱାରା ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ବିସ୍ତାର କରାଯାଇପାରେ। ରାଜ୍ୟାଧିକାରୀ ବ୍ୟକ୍ତି ନିଜର ବିନମ୍ର ବ୍ୟବହାର ଦ୍ୱାରା ରାଷ୍ଟ୍ରର ଲୋକମତକୁ ବଶୀଭୂତ କରିପାରନ୍ତି। ତାପରେ କ'ଣ କହିଲେ ବିନୟସ୍ୟ ମୂଳଂ ବୁଦ୍ଧ ଉପସେବା। ବିନୟସ୍ୟ ମୂଳଂ ବୁଦ୍ଧ ଉପସେବା। ଯାହାର ଅର୍ଥ ହେଉଛି ବିନୟର ମୂଳ ହେଉଛି ବୁଦ୍ଧ ଜନସେବା। ବୃଦ୍ଧ ବ୍ୟକ୍ତିମାନେ ସଂସାର ବିଷୟରେ ବିଶେଷ ଅଭିଜ୍ଞ ଅଟନ୍ତି। ସେମାନଙ୍କର ଜୀବନ ନାନା ପ୍ରକାର ତିକ୍ତ, କଟୁ, ମଧୁର ଅନୁଭୂତିରେ କଟି ଆସିଛି। ସେମାନଙ୍କୁ ସେବା କରିବା ଦ୍ୱାରା ତାଙ୍କଠାରୁ ସାଂସାରିକ ଜୀବନ ବିଷୟରେ ନାନା ପ୍ରକାର ଉପଦେଶ ଗ୍ରହଣ କରାଯାଇଥାଏ। ଫଳରେ ବୃଦ୍ଧ ଜନସେବୀ ବ୍ୟକ୍ତିର ଅନୁଭୂତି ହୋଇଥାଏ ମାର୍ଜିତ ଏବଂ ମନ ହୋଇଥାଏ ବିନୟ ଗୁଣ ନମ୍ରତାରେ ପରିପୂର୍ଣ୍ଣ। ବୃଦ୍ଧ ଜନସେବାରୁ ମଣିଷ ବ୍ୟବହାର କୁଶଳତା ଶିକ୍ଷା କରିଥାଏ। ତେଣୁ କୁହାଯାଇଛି ନ ସା